ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। Welcome back to my channel. ମୁଁ ସୀମା। ଆକ୍ଚୁଆଲି ବହୁତ ଦିନ ପରେ ଭିଡ଼ିଓ କରିଛି। ମୁଁ ଜାଣିନଥିଲି ମୋ ୟୁଟ୍ୟୁବ୍ ଫ୍ୟାନ୍ ଫ୍ୟାମିଲି ମାନେ ମୋତେ ଏତେ ମିସ୍ କରନ୍ତି। ମୋତେ ବହୁତ ଜଣ, ମାନେ କି 5ରୁ 6 ଜଣ ଉପରେ ଅଧିକା ହେଇଥିବେ କି ଆଉ ଭିଡ଼ିଓ ଅପଲୋଡ଼ କରୁନ କି, କାହିଁକି କରୁନ, କେତେବେଳେ ଆମେ ନୂଆ ରେସିପି ଦେଖିବୁ ଅପଲୋଡ଼। ମୋତେ ବହୁତ ଜଣ ମାନେ କହିଥିଲେ, ରିକ୍ୱେଷ୍ଟ କରିଥିଲେ। ତ ମୁଁ ବହୁତ ଦିନ ପରେ ଆଜି ଏହି ଭିଡ଼ିଓଟି କରୁଛି। ଆକ୍ଚୁଆଲି ଏଇଟା ମୁଁ ଅଫିସ୍ ଯିବା ପୂର୍ବରୁ କ'ଣ ଟିଫିନ୍ ବନେଇଥିଲି ସକାଳେ, ଜେନେରାଲ୍ ତ ସେଇଆ ହିଁ ମୁଁ ଯାହା କରେ, ଯାହା ରାନ୍ଧେ, ସେଇଆକୁ ଆପଣମାନଙ୍କ ସହିତ ସେୟାର କରେ। ଆଜି କ'ଣ ରାନ୍ଧିଥିଲି, ସେଇଟା ଆପଣଙ୍କ ସହିତ ସେୟାର କରିବି। ମୁଁ ଆକ୍ଚୁଆଲି ଭାତ ରାନ୍ଧିଥିଲି। ମୁଁ ମୋ ହିସାବରେ ମାପେ, ଦୁଇଟା ଲୋକ କେତେ ଖାଇବୁ। ଫିର୍ ମୁଁ ଟୁ ଦୁଇ ଦୁଇ ଟାଇମ୍ସ ପାଇଁକା କରିଦିଏ, ଦୁଇଥର ପାଇଁକା। ସେପଟେ ମୋର ଭାତ ବସାଇ ଦେଇଛି। ଚାଉଳ ଧୋଇକିରି ମୁଁ 3 କପ୍ ନେଇଛି ମୋ ହିସାବରେ, ମେଜରମେଣ୍ଟରେ। ତାପରେ ଏପଟେ ଡାଲି ଟିକେ ବସାଇଦେଲି। ତାପରେ ଆଜି ସୋୟାବିନ୍ ଆଳୁ ତରକାରୀ କରିବାର ଥିଲା ମୋତେ। କିନ୍ତୁ ସୋୟାବିନ୍ ଆଳୁ ତରକାରୀ କଷିଲେ କଲେ ମୋତେ ବହୁତ ବଢ଼ିଆ ବି ଲାଗେ, ଟେଷ୍ଟ ବି ଲାଗେ। ମୁଁ ଫାଷ୍ଟ କ'ଣ କରେ, ସୋୟାବିନ୍କି ଟିକେ ଗରମ ପାଣିରେ ଭିଜେଇ ଦିଏ। ମାନେ ଆଟ୍ ଏ ଟାଇମ୍ ଚାଲୁ, ଦେଖନ୍ତୁ, ମୋର ଚୁଲା ତିନିଟା ଏକା ସାଙ୍ଗରେ ଚାଲିଛି। ଏପଟେ ସୋୟାବିନ୍ ସିଝେଇ ଦେଇଥିଲି, ଭିଜେଇ ଦେଇଥିଲି ଟିକେ ଗରମ ପାଣି। ଆକୁ 10 ଟୁ 15 ମିନିଟ୍ସ ଭିଜେଇ ଦେବା, ମାନେ ସିଝେଇ ଦେବା। ଏଇଟା ସିଝେଇବା ଭିତରେ ଆମେ ଏପଟେ ମସଲା ରେଡ଼ି କରିଦେଇଥିବା। ସେପଟେ ମୋର ଡାଲି ବି ହେଇଗଲାଣି, ସିଟି ଆସିଗଲାଣି, ଅଲମୋଷ୍ଟ ଡାଲି ହେଇଗଲାଣି, ବନ୍ଦ କରିଦେଲି। ତାପରେ ଏପଟେ ମସଲା ରେଡ଼ି କରିଦେଇଥିଲି। ମୁଁ ପିଆଜ ସବୁବେଳେ କାଟିକିରି ଭାଜେ। ସେପଟେ କଡ଼େଇ ଗରମ କରିଦେଇଛି। ଏପଟେ ପିଆଜ ଛଡ଼ିଆ ଛଡ଼ି କରି କାଟିକିରି, ମାନେ ପିଆଜକୁ ଫ୍ରାଏ କରିଦେଇଥିବା। ମସଲା ବି ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ସରିଲାଣି। ଯେତେବେଳେ ସୋୟାବିନ୍ ଭିଜେଇଥିଲି, ସେପଟେ ମସଲା ମୁଁ ସେତେବେଳେ ରେଡ଼ି କରିଦେଇଥିଲି। ଦେଖନ୍ତୁ, ଆମର ମସଲା ରେଡ଼ି ହେଇକିରି ପିଆଜ କାଟିଦେବା। ଫାଷ୍ଟ ଟିକେ ତେଲରେ ଆପଣ ଫାଷ୍ଟ ତେଲ ଦେଇ ସାରିଲା ପରେ ମୁଁ ଟିକେ ଲଙ୍କା ଦେଇଛି ନା, ରାଗ କମ୍ କରିବା ପାଇଁକା ଚିନି ବି ଟିକେ ଦିଏ। ଆଉ ଚିନି ଟିକେ ଦେଲେ କ'ଣ ଆସିବ? ତରକାରୀରେ କଲର୍ ଆସିବ। ମୁଁ କୌଣସି ମାନେ କି କଲର୍ ଦିଏନି। ସେ ଯେଉଁ କଲର୍ ଆସେ, ମାନେ କି ୱିଦାଉଟ୍ କଲର୍ କି ଲଙ୍କା ପାଉଡ଼ର, ଚିଲି ପାଉଡ଼ର କିଛି ଦିଏନି ତରକାରୀ କଲର୍ ହେବା ପାଇଁକା। ମୋ ତରକାରୀ ଅଟୋମେଟିକ୍ କଲର୍ ହେଇଯାଏ, କାହିଁକିନା ମୁଁ ତେଲ ଟିକେ ଚିନି ପକାଇ ଦେଇକି ଭାଜିଦିଏ। ଦେଖନ୍ତୁ, ପିଆଜ ଭାଜିଲା ବେଳେ ମାନେ ସେଇ ପିଆଜରେ ହିଁ କଲର୍ ଆସିଯାଏ, ଗୋଲ୍ଡେନ୍ ବ୍ରାଉନ୍। ଦେଖନ୍ତୁ, ପିଆଜ ହେଇଗଲାଣି। ଦେଖୁଛନ୍ତି, ପିଆଜର କଲର୍ ହିଁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାପରେ ଏବେ ଆମେ ମସଲା ଦେଇଦେବା, ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଟମାଟୋ, ଯଦି ତରକାରୀ ଟମାଟୋ ନହେଲା ନା, ମୁଁ ମସଲା ତରକାରୀ କରିବି ନି। ମୋର ସିଝେଇକି ସେମିତି ଚକଟି ମକଟି ଖାଇଦେବି, କିନ୍ତୁ ବିନା ଟମାଟୋ ମୁଁ ତରକାରୀ ଛୁଇଁବି ନାହିଁ। ଟମାଟୋ ଟିକେ ଦରକାର ଗ୍ରେଭି ପାଇଁକା। ଆଉ ବି ସବୁବେଳେ ରେଡ଼୍ ରେଡ଼୍ ଟମାଟୋ ନେବେ, ତାକି ତରକାରୀ କଲର୍ ବି ଆସିବ, ସ୍ୱାଦ ବି ଆସିବ। ଆଜ୍ ୟୁଜୁଆଲ୍ ମୋର ଫେଭରାଇଟ୍ ମସଲା, ଯେଉଁଟା ମୁଁ ଘରେ କରିଥାଏ, ସେ ମସଲା ଦେଇଛି। ଲୁଣ, ହଳଦୀ ପକାଇଦେଲି। ତାପରେ ଏତେ ଟିକେ ଧନିଆ ଗୁଣ୍ଡ ଦେଇଛି। ବାସ୍, ସେତିକି ମସଲା, ଆଉ କୌଣସି ମସଲା ନାହିଁ। ଲାଷ୍ଟକୁ ବନ୍ଦ କଲାବେଳକୁ ଟିକେ ଗରମ ମସଲା ଦେଇ ଗୋଳେଇକି ବନ୍ଦ କରିଦେବା। ବାସ୍, ଏତିକି ମସଲା, କୌଣସି ମସଲା ନାହିଁ। ତରକାରୀ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କଲର୍ ବି ଛାଡ଼ୁଛି। ମାନେ ଆପଣ ମସଲା କଷାରୁ ଦେଖି ଜାଣିଦେବେ କି ତରକାରୀ ସ୍ୱାଦ ହେବ କି ନ ହେବ। ଆଉ ଯଦି ପିଆଜର କଞ୍ଚା, ଯେଉଁ ପିଆଜର ପାଣିଟା ଯଦି ଅଦା ରସୁଣ ପେଷ୍ଟରେ ମିଶିଗଲା, ତରକାରୀ ବିଲକୁଲ ସ୍ୱାଦ ଆସିବନି। ପିଆଜକୁ ସବୁବେଳେ ଭାଜିଦେବେ, ମାନେ ପାଣି ମରିଲା ଯାଏ ଭାଜିଦେବେ, ତାପରେ ମସଲା ଦେବେ, ତରକାରୀର ସ୍ୱାଦ ଅଟୋମେଟିକ୍ ଆସିବ। ଯେତେବେଳେ ଯାଏ ମସଲା କଷି ହେଉଛି, ଚାଲ ଏପଟେ ଆମେ ପୋଟଳ କାଟିକି ଭାଜିଦେବା। ପୋଟଳ ଆଳୁ ବି ସେପଟେ ଭାଜି ଦେଇଛି। ମସଲା କଷି ହେଉଛି ସେତେବେଳେ ଯାଏ। ଏବେ ଛୁଇଁନି କଡ଼େଇ, ସ୍ଲୋ ଆଞ୍ଚରେ ବସିଛି। ସେଇ ଟାଇମ୍ରେ ପୋଟଳ କାଟିକିରି ଭାଜିଦେବା। ତେଲ ଟିକେ ଜଷ୍ଟ ଫୁଟଣ, କାହିଁକିନା ଆଜି କେତେଟା ଆଇଟମ୍, ସକାଳୁ ଏତେ ଆଇଟମ୍ କରିହେବନି ନା। ଭାତ, ଡାଲି, ତରକାରୀ ଟିକେ, ସୋୟାବିନ୍ ଆଳୁ କଷା ଆଇଟମ୍ ବି ଟିକେ ଟାଇମ୍ ଲାଗେ। ଫିର୍ ବି ସେଇ ଟାଇମ୍ରେ ଏପଟେ ଭଜା ଭାଜିଦେଲି, ସେପଟେ ଭାତ ବସିଛି। ପୋଟଳ ଆଳୁ ଭାଜିକି ସ୍ଲୋ କରିଦେବା। ଏପଟେ ମସଲା ଦେଖିବା। ମସଲା ହେଇ ଦେଖନ୍ତୁ, ଅଲମୋଷ୍ଟ ପୁରା, ଅଲମୋଷ୍ଟ କ'ଣ, ପୁରା ହେଇଗଲାଣି। ତାପରେ ସୋୟାବିନ୍, କାହିଁକିନା ବହୁତ ସମୟ ବସିଲାଣି ନା, ତାପରେ ସୋୟାବିନ୍ ପକାଇକି ଟିକେ ଗୋଳେଇ ଦେବା। ଆଉ ମୁଁ ସବୁବେଳେ ତରକାରୀରେ 90% ସିଝା ଆଳୁ ଦିଏ, କାହିଁକିନା ମୁଁ ଜମା ତାକୁ କାଟିକିରି ଭାଜିବା ପାଇଁକା ଏକ ଟାଇମ୍ ଲାଗିବ, ଦୁଇରେ ଆଳୁଟା ଯଦି ତରକାରୀ ସିଝି ନଥିବ ଭଲ ଲାଗେନି, ସିଝୁଥିବ ନ ସିଝୁଥିବ। ତ ଆଇଦର ସିଝେଇକି ଟିକେ ହାଫ୍ ବଏଲ୍ କରିକି ଫ୍ରାଏ କରିଦେବେ, ଯଦି ଆପଣଙ୍କୁ ବଏଲ୍ ଆଳୁ, ମାନେ ଫ୍ରାଏ ଆଳୁ ଚାହୁଁଥିବେ। ତାପରେ ମୁଁ କିନ୍ତୁ ସବୁବେଳେ ସିଝା ଆଳୁ ଦିଏ ତରକାରୀରେ ଗ୍ରେଭି ଆସିବା ପାଇଁ। ସିଝା ଆଳୁ ଗୋଟା ଗୋଟା ଏଥିପାଇଁ ଦେଇଛି, ଆଳୁ ଅଲରେଡ଼ି ସିଝି ଯାଇଛି। ସେ ମସଲା କଷିଲା ଭିତରେ ସେ ଅଲରେଡ଼ି ଘାଣ୍ଟି ହେଇକି ଫାଟିଯିବ। ମାନେ କି ସେଥିପାଇଁ ଗୋଟା ରଖିଥାଏ। ଯେତେ ଗୋଟା ରଖିବ ଭଲ। ଲାଷ୍ଟକୁ ସେ ଅଟୋମେଟିକ୍ ଫାଟି ହେଇଯାଉ ନା, ଫାଟିବା ପାଇଁ କେତେ ସମୟ ଲାଗୁଛି? କରଚୁଲି ଟିକେ ମାରିଦେଲେ ହେଇଯିବ। ତାପରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଇଛି, ହେଇଗଲାଣି ତରକାରୀ। କାହିଁକିନା ମସଲା ବହୁତ ସମୟ କଷି ହେଇଯାଇଥିଲା ନା, ତ ଏଇଟା ଟାଇମ୍ ବେଶୀ ଲାଗିଲାନି, କଞ୍ଚା ବି ଲାଗିବନି ମସଲା। ଏଥିରେ ଗରମ ମସଲା ପକାଇକି ଗୋଳେଇ ଦେବା। ଆଉ ସୋୟାବିନ୍ରେ ପାଣି ଦେଖନ୍ତୁ, ଏତିକି ପାଣି ରଖିଛି ମୋର, ବସିଯିବ, କାହିଁକିନା ଆଳୁ ସବୁ ପାଣି ଟାଣି ନେଇଯିବ, ସୋୟାବିନ୍ ପାଣି ନେଇଯିବ। ମୁଁ ବନ୍ଦ କରିଦେବି। ଏତିକିରେ ବନ୍ଦ କରିଦିଅନ୍ତୁ, ତରକାରୀ ପୁରା ଗ୍ରେଭି ହେଇଯିବ, ବହଳିଆ ବି ହେଇଯିବ, କିଛି ଦରକାର ନାହିଁ। ମୋର ତରକାରୀ ହେଇଗଲା। ସେପଟେ ପୋଟଳ ଆଳୁ ଭଜା ବି ହେଇଛି, ଭାତ ବସିଛି, ଏପଟେ ଡାଲି ଛୁଙ୍କ ଦେଇଦେବା। ରୋଷେଇ ଡନ୍। ଡାଲି ଛୁଙ୍କ ଦେଇଦେବା, ଭଜା ବି ବସିଛି। ଡାଲିଟା ଛୁଙ୍କ ଦେଇଦେବା। ଆମର ଭଜା ହେଇଗଲାଣି, ତାପରେ ଆମେ ଖାଇ ନେବା। ତାପରେ ଏଇ ଟାଇମ୍ ରୋଷେଇବାସ କରିକି ବନ୍ଦ କରିଦେଇକି ମୁଁ ମୋର ଯାଇ ଯାଇ ଅଫିସ୍ ଯିବା ପାଇଁକା ରେଡ଼ି ହେଇଯାଏ। ଅଫିସ୍ ରେଡ଼ି ହେଇସାରିଲା ପରେ ଏଇଆକୁ ମୁଁ ଟିକେ ଖାଇଦିଏ। ଟିଫିନ୍ ନେବାର ଥିଲେ ନେଇଯାଏ। ମୋର ଏଇଟା ହେଉଛି ଡେଲି ରୁଟିନ୍। ଦେଖନ୍ତୁ, ମୋର ଭାତ ବସିଯାଇଛି, ଭାତ ଗାଳିନି, ଭାତ ବି ଅଲମୋଷ୍ଟ ହେଇଯାଇଥିଲା। ମୁଁ ଆକ୍ଚୁଆଲି ସବୁବେଳେ ଭାତ ଟିକେ ନରମ କରି ରାନ୍ଧେ, ଏଇଥିପାଇଁ କି ଝିଅ ଖାଇବ ବୋଲି। ନହେଲେ ଟାଣ ହେଲେ ସିଏ ମାନେ ଯେତିକି ଖାଇବା କଥା ତାର ଅଧା ଖାଇବ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଖାଲି ସୁନ୍ଦର ଦେଖାହେଉନି, ବହୁତ ଟେଷ୍ଟ ବି ଥିଲା, ଏମିତି ଥିଲା, ଆରାମସେ ଖାଇଯିବ ଆପଣ। ଦେଖନ୍ତୁ, ମୋର ଭାତ, ଗରମ ଗରମ ଭାତ, ଆହା କି ସୁନ୍ଦର ଦେଖାଯାଉଛି। ଏଇ ଗରମ ଭାତ ଟିକେ ଖାଲି ଘିଅ ପକାଇଦେବ, ନହେଲେ ସୋରିଷ ତେଲ ପକାଇକିରି ଲୁଣ ଲଗେଇ ଖାଇଦେବ। ତରକାରୀ ବି କିଛି, ତରକାରୀ ଶାଗ ଦରକାର ନାହିଁ। ପୋଟଳ ଭଜା, ଗରମ ଭାତକୁ ପୋଟଳ ଭଜା, ତା ସାଙ୍ଗକୁ ସୋୟାବିନ୍ ଆଳୁ ତରକାରୀ, ତା ସାଙ୍ଗକୁ ହରଡ଼ ଡାଲି, ଆହା ମାନେ ପୁରା ଜମିଯିବ ଖାଇବାଟା। ବାସ୍, ମୋର ଯଦି ଏ ଭିଡ଼ିଓଟି ଭଲ ଲାଗୁଥିବ, ଆଜିର ଦିନର ଭିଡ଼ିଓଟି ମାନେ ମୁଁ ଯାହା ରାନ୍ଧିଥିଲି ସେଇଟା ଆପଣଙ୍କ ସହିତ ସେୟାର କଲି। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you, bye bye, see you next video.